ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ତାଙ୍କ ସହ ଜଣେ ଉପମୁଖ୍ୟମନ୍ତ୍ରୀ ରହିବେ। ଉପମୁଖ୍ୟମନ୍ତ୍ରୀ ଏନ୍ସିପିରୁ ରହିବେ ବୋଲି ସ୍ୱଷ୍ଟ କରିଛନ୍ତି ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ। ସେହିପରି କଂଗ୍ରେସରୁ ବାଚସ୍ପତି ହେବେ ବୋଲି ସେ କହିଛନ୍ତି। ତିନି ଦଳ ମଧ୍ୟରେ ଭାଗବଣ୍ଟା ଏକ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ସହ ତିନି ଦଳରୁ ଜଣେ କିମ୍ବା ଦୁଇ ଜଣ ଲେଖାଏଁ ମନ୍ତ୍ରୀ ଭାବରେ ଶପଥ ନେବେ। ସେହିପରି ଉପବାଚସ୍ପତି ଏନ୍ସିପିରୁ ରହିବେ ବୋଲି କହିଛନ୍ତି ପ୍ରଫୁଲ୍ଲ ପଟେଲ। ମୁମ୍ବାଇରେ ତିନି ଦଳର ବିଧାୟକମାନଙ୍କ ପକ୍ଷରୁ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମୁମ୍ବାଇ ଦାଦରରେ ଥିବା ଶିବାଜୀ ପାର୍କରେ ସନ୍ଧ୍ୟା 6:40ରେ ହେବ ଶପଥ ଗ୍ରହଣ ଉତ୍ସବ। ଏଥିପାଇଁ ଭବ୍ୟ ଆୟୋଜନ ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶପଥ ସମାରୋହରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶର ବଡ଼ ବଡ଼ ନେତା ଏବଂ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ବ୍ୟକ୍ତିଗତ ଭାବରେ ଦିଲ୍ଲୀ ଯାଇ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନିମନ୍ତ୍ରଣ କରିଛନ୍ତି ଶିବସେନା ନେତା ଆଦିତ୍ୟ ଠାକରେ। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ଙ୍କୁ ମଧ୍ୟ ଶପଥ ସମାରୋହରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଶପଥ ଗ୍ରହଣ ସମାରୋହକୁ ଡକାଯାଇଛି। ଏହାଛଡ଼ା ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ 400 ଜଣ ଚାଷୀ। ଏମାନଙ୍କ ସହ ଆତ୍ମହତ୍ୟା କରିଥିବା ଚାଷୀଙ୍କର ପରିବାରକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଶପଥ ହେବେ ବୋଲି ଉସକେ ସାଥ ସାଥ ତିନୋ ପାର୍ଟିଓକେ ମନ୍ତ୍ରୀ ଭି ଉସ ମନ୍ତ୍ରିମଣ୍ଡଲ ମେ ଯୋ ସାମିଲ ହୋଙ୍ଗେ ଉନକି ଭି ଶପଥ ହୋଗି। ଏକ ସେ ଦୋ ମନ୍ତ୍ରୀ सभी पार्टियों की ओर से शपथ लेने की संभावना है। सोनिया जी से मिले और मनमोहन सिंह जी से मिले, उनके आशीर्वाद जरूरी है, उनकी गाइडेंस, उनके ब्लेसिंग्स, उनकी गुड विशेस जरूरी थे। और सबने सबको इनवाइट किया है, पार्लियामेंट है तो मुझे नहीं पता वो आ पाएंगे या नहीं आ पाएंगे, लेकिन यही कहा है कि हम साथ में आगे जाएंगे और साथ में अच्छा काम करेंगे। महाराष्ट्र के किसान, महाराष्ट्र के युवा महिला सारों के लिए सब मिलकर काम करेंगे और अच्छे। एबे आसंदु नजर पकाएबा उद्धव ठाकरे को राजनीतिक एवं व्यक्तिगत जीवनी ऊपर। ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ ମହାରାଷ୍ଟ୍ରର ନୂଆ ମୁଖିଆ, ଠାକରେ ପରିବାରର ପ୍ରଥମ ମୁଖ୍ୟମନ୍ତ୍ରୀ। 1966ରେ ଶିବସେନାର ଗଠନ ପରେ ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ବାପା ବାଲାସାହେବ ଠାକରେ ଓ ତାଙ୍କ ପରିବାରର ଏକ ସ୍ୱତନ୍ତ୍ର ପରିଚୟ ରହିଥିଲା। ଆଉ କୌଣସି ରାଜନୈତିକ ପରିବାର ଠାକରେଙ୍କ ପରିବାର ସହ ବରାବରୀ କରିପାରିନଥିଲା। ଯଦିଓ କ୍ଷମତା ହାତେଇବାର ସୁଯୋଗ ଏହି ପରିବାର ପାଖରେ ରହିଆସିଥିଲା, କିନ୍ତୁ ସବୁବେଳେ ଏହାଠୁ ଦୂରେଇ ରହୁଥିଲେ ବାଲାସାହେବ ଠାକରେ। ହେଲେ ପ୍ରଥମଥର ପାଇଁ ଠାକରେ ପରିବାରର କୌଣସି ସଦସ୍ୟ ମହାରାଷ୍ଟ୍ରର ମୁଖିଆ ହେବାକୁ ଯାଉଛନ୍ତି। ଏବେ ସୁଦ୍ଧା ମହାରାଷ୍ଟ୍ରରେ ଶିବସେନାର ଦୁଇଜଣ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି, କିନ୍ତୁ ଠାକରେ ପରିବାରରୁ କେହି ବି ନଥିଲେ। ଯେପର୍ଯ୍ୟନ୍ତ ବାଲାସାହେବ ଠାକରେ ରାଜନୀତିରେ ସକ୍ରିୟ ଥିଲେ, ଉଦ୍ଧବ ଜଣେ ଦଳୀୟ କର୍ମୀ ଭାବେ ରାଜନୀତିରେ ଗୋଟି ଚାଳନା ଶିଖିଥିଲେ। ରାଜନୀତି ଅପେକ୍ଷା ସେ ପାର୍ଟିର ମୁଖପତ୍ର ସାମ୍ନାର ଦାୟିତ୍ୱ ସମ୍ଭାଳୁଥିଲେ, କିନ୍ତୁ 2002ରେ ବିଏମ୍ସି ନିର୍ବାଚନରେ ଶିବସେନାର ସଫଳତାର ଶ୍ରେୟ ଯାଇଥିଲା ଉଦ୍ଧବ ଠାକରେଙ୍କୁ। ପାର୍ଟି ପାଇଁ ସେତେବେଳେ ମୁଖ୍ୟ ପ୍ରଚାରକ ଭାବେ କାମ କରିଥିଲେ ଉଦ୍ଧବ। ଏହାପରେ ବାଲ ଠାକରେ ଉଦ୍ଧବଙ୍କୁ ନିଜର ରାଜନୈତିକ ଉତ୍ତରାଧିକାରୀ ଘୋଷଣା କରିଥିଲେ। 2004ରେ ତାଙ୍କୁ ଶିବସେନାର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଗଲା, ଯାହା ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ତାଙ୍କ ଦାଦାପୁଅ ଭାଇ ରାଜ ଠାକରେଙ୍କ ତୁଳନାରେ ଦଳୀୟ କାର୍ଯ୍ୟକର୍ତ୍ତା ଓ ଲୋକଙ୍କ ମଧ୍ୟରେ କମ୍ ପରିଚିତ ଥିଲେ ଉଦ୍ଧବ। କାରଣ ରାଜ ଠାକରେଙ୍କ ବ୍ୟକ୍ତିତ୍ୱକୁ ଦେଖି ଲୋକେ ତାଙ୍କୁ ହିଁ ବାଲ ଠାକରେଙ୍କ ଉତ୍ତରାଧିକାରୀ ବୋଲି ଭାବୁଥିଲେ, ଯାହାକି ଓଲଟା ହେଲା। ଏହାପରେ ରାଜ ଠାକରେ ଶିବସେନା ଛାଡ଼ି ଦେଇଥିଲେ। ମହାରାଷ୍ଟ୍ର ନବନିର୍ମାଣ ସେନା ନାଁରେ ନିଜର ଏକ ରାଜନୈତିକ ଦଳ ଗଠନ କରିଥିଲେ। ଯଦିଓ ଦଳରେ ଉଦ୍ଧବଙ୍କୁ କମ୍ ଅଭିଜ୍ଞ ବୋଲି ଅନେକ ଭାବୁଥିଲେ, ତଥାପି ଅନେକ ସମୟରେ ତାଙ୍କର ସଠିକ ଓ ଦୃଢ଼ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପୂର୍ବରୁ ଶିବସେନା ମହାରାଷ୍ଟ୍ରରେ ସବୁବେଳେ ବଡ଼ ଭାଇ ଭୂମିକା ନିର୍ବାହ କରିଆସୁଥିଲା। ଦୁଇ ଦଳ ମିଶି ନିର୍ବାଚନ ଲଢ଼ିଥିଲେ ମଧ୍ୟ ଉଦ୍ଧବ ଠାକରେ ନିଜ ଦଳରୁ କାହାକୁ ମୁଖ୍ୟମନ୍ତ୍ରୀ ପାଇଁ ଦାବି କରିନଥିଲେ, କିନ୍ତୁ 2019ରେ ଶିବସେନାରୁ ମୁଖ୍ୟମନ୍ତ୍ରୀ ହେବା ନେଇ ଦୃଢ଼ ନିଷ୍ପତ୍ତିରେ ସଫଳ ହୋଇଛନ୍ତି ଉଦ୍ଧବ। ବିଦର୍ଭରେ ଋଣ ଭାରରେ ବୁଡ଼ି ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ ହକ୍ ଦେବା ପାଇଁ ଲଢ଼ିବାରେ ଉଦ୍ଧବଙ୍କ ଅନେକ ଅବଦାନ ରହିଛି। ଶିବସେନାର ଆକ୍ରମଣାତ୍ମକ ଛବିକୁ ସୁଧାରିବାରେ ମଧ୍ୟ ଉଦ୍ଧବ ଠାକରେଙ୍କ ଯୋଗଦାନ ଅତୁଳନୀୟ। 1960ରେ ଜନ୍ମ ଉଦ୍ଧବ ଠାକରେ ସାର୍ ଜେଜେ ଇନ୍ଷ୍ଟିଚ୍ୟୁଟ୍ରୁ ଆପ୍ଲାଏଡ୍ ଆର୍ଟ୍ସ ପଢ଼ିଛନ୍ତି। ଫଟୋଗ୍ରାଫିରେ ରୁଚି ରଖୁଥିବା ଉଦ୍ଧବଙ୍କର ପୁଅ ଆଦିତ୍ୟ ଠାକରେ ଏବେ ରାଜନୀତିରେ ସକ୍ରିୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଠିକ୍ ବର୍ଷକ ପୂର୍ବରୁ ଓଡ଼ିଶାରେ ଆୟୋଜନ ହୋଇଥିଲା ହକି ବିଶ୍ୱକପ୍, ଏଭଳି ଆକର୍ଷଣୀୟ ଆୟୋଜନ ଯାହାକୁ ସବୁ ମହଲରେ କରାଯାଇଥିଲା ପ୍ରଶଂସା।
हॉकी विश्वकप को पूरी वर्षे यही अवसर में कलिंग स्टेडियम स्वतंत्र कार्यक्रम आयोजन करा स्वतंत्र कार्यक्रम में जोगदेवा बाचस्पति सब विधायक बस कलिंग स्टेडियम पहुंचे चारि स्वतंत्र बस बाचस्पति शासक दल विधायक विरोधी विधायक मैंने कलिंग स्टेडियम पहुंचे दुईहजार तेईस हॉकी विश्वकप भुवनेश्वर सह राउरकेलार मैच जहां सुंदरगढ़ समेत सारा राज्य में खुशी माहौल राज्य सरकार पाखक छुटी प्रशंसार सु अवसर में ओडिशा हॉकी प्रमोशन काउंसिल अध्यक्ष दिलीप तिर्की को भेटी आम प्रतिनिधि सुमंत सुंदर राय तेईस हॉकी मैच हम ए संक्रांत अधिक आलोचना कर पूर्वतन हॉकी कैप्टन प्रतिक्रिया ना सर कौन रही है प्रतिक्रिया प्राथमिक प्रतिक्रिया जिते बड़े पुणी गोटे मैच हो प्रथम थर पर लगातार भाव में दुई हजार तेईस पुणी हम जे द्वितीय थर पर कौन प्रतिक्रिया रहा देखो आप समस्त जानते 2018 वर्ल्ड कप ग्रैंड सक्सेसफुल है मुझे धन्यवाद देवी आम मुख्यमंत्री सरकार को जी भाई भाव हॉकी प्रति इंटरेस्टा देखते प्रचेषा आज हॉकी सिर्फ इंडिया रे नुह इंडिया बाहर मध्य क्रेजटा बढ़ी आज आप देखते तो विश्व हॉकी भुवनेश्वर हॉकी खेल की चाहते सो याठ बड़ खुशी कथा कौन हो पाए आप से गोटे स्टिक करना कहीं हॉकी रे जो अनेक खेले आम नामीदामी खेले आसी ना कि नहीं किसी व्यवस्था कर चेयरमैन अच्छा काउनसिलर देखते बर्तमान इंडियन हॉकी टीम दुज खेल खेलते वीरेन्द्र लाक्रा और अमित रोहित दास और जूनियर भी गुड़ा कैंप्रे छः जन प्लेयर अच्छा हाँ निश्चय फ्यूचर रे आमर जो यंग खिलाड़ी अच्छा परफॉर्मेंस स्टैंडर्ड के बोले आहुरी टी बढ़ापे निश्चय में प्लान कर सुंदरगढ़ 17 ब्लॉक में हॉकी ट्रैप बिछा परफॉर्मेंस ट्रेनिंग सेंटर कराने कौन कुछ कार्यक्रम कर देखो निश्चय मुझे मुख्यमंत्री को धन्यवाद देवी कि 17 ब्लॉक में 17 स्टार्टअप दि जा मो मत बहुत शीघ्र कम आरंभ हे और यादारा कौन ग्रास रूट हॉकी जो अच्छी ग्रामीण हॉकी अच्छी बुस्ट मिले खेलवाई मनरे इंटरेस्ट आसब और निश्चय मुझे भावुची भविष्य में आहुरी खिलाड़ी आगक बढ़ी पारे टैलेंट आहुरी आमको मिल पार 2018 मैच ओडिशा को गोटे स्वतंत्र परिचय देता भुवनेश्वर को 23 जो मैच हम पुणी हॉकी विश्वकप स्वतंत्र परिचय सृष्टि कर देखु निश्चय जी भाव में 2018 वर्ल्ड कप ऑर्गेनाइज होता अल्प समय भितर एवं आमे मध्य बहुत वर्ल्ड कप खेलु किंतु ए भलिया ऑर्गेनाइज आम भी के देख नथिलु ओडिशा गवर्नमेंट सपोर्ट कर भाव में मुख्यमंत्री इंटरेस्ट साहय कर छाड़ी वर्ल्ड क्लास भेन्यू स्टेडियम एवं तृतीय कथा लोकंर जो भाव में चाहिदा बढ़ी जो भाव में टिकेट मिलूनी फुल स्टेडियम जा सब सब दृष्टि रखिकी एटी जो नेक्स्ट वर्ल्ड कप भी करा ये रियली यहाँ आम समस्त खुशी और गर्वर कथा मोटामोटी शुणु थे कि प्रतिक्रिया रही खूब कम समय भितर सफलता पाई ये जो हॉकी विश्वकप और बढ़िया आयोजन कर 2018 2023 गोटे लंबा समय अच्छी यह सुदूर प्रसार हो आगे नाप व्यापक व्यवस्था कर भुवनेश्वर कैमरा पर्सन प्रफुल्ल सड़क सुमंत सुंदर राय न्यूज मीडिया परवर्ती खबर पर नजर पकाइबा ओहरात्र धारणा दुई दिन दुई राति हेलाणी जिलापाळंकर ऑफिस आगरे धारणा रे बसिछंती छात्र छात्री क्यारियर पई थंडा काकर को तुच्छ करी पड़ी रहिछंती छात्र छात्री इंटीग्रेटेड बीएड एवं एमएड शिक्षागत योग्यता थिले मध्य ओटीईटी एवं ओएसटीईटी प्रवेशिका परीक्षा पई अनुमति मिलुनी फकीरमोहन विश्वविद्यालय ही छात्र छात्री माने गत 5 तारीख रे विक्षोभ प्रदर्शन करथिबा बळे जिलापाळ तुरंत समस्या समाधान पई प्रतिश्रुति देथिले मात्र एजाए कौन पदक्षेप निथवु पुणी दाबी नहीं जिलापा अफिस् आगे धारणा छात्र छात्री राति धारणा दे छात्र छात्री समस्या नहीं कि आलोचना करमर बालेश्वर प्रतिनिधि सत्यजित सेनापति फकीरमोहन विश्वविद्यालय छात्र छात्री
गत कालीठ धारणा देखते जो न्याय दाबी रही से दाबी नहीं सामान धारणा देखते जदि बारंबार प्रशासनिक अधिकारी सहित आलोचना होती वर्तमान सुधा कौन सी निष्कर्ष बाहरी पार नहीं आपको सीधासख चित्र देखिए जो किभ भाव में छात्र छात्री मैंने राति भाव में धारणा देखकर जो प्रतिवाद रही है प्रतिवाद उपस्थापन करदिबा जिला प्रशासन बारंबार से सहित आलोचना करने को चेषा करतमान सुधा कौन निष्कर्ष बाहरी पारि ना जो देखा जिलापा पाखु आरंभ कर उपजिलापा एसपी समस्ते बुझा चेष्टा कर अतिरिक्त जिलापा जो देखा सन्ध्या बेले बुझा चेषा करते सहित जो आरडीसी आज आसते बालेश्वर गस्तर सीए आलोचना करते कि सब आलोचना पर कौटना कौटी निष्कर्ष बाहरी पारे जो दाबी रही छात्र छात्री जिते पर्यटन लिखित आकार में प्रतिश्रुति न दिजा जो प्रवेशिका परीक्षा रही है शिक्षा शिक्षक योग्यता परीक्षा जो प्रवेशिका परीक्षापी जो अनुमति रही है जिते पर्यटन मिलना से पर्यटन से भाव दाबी नहीं सेने आंदोलन रही है गत काली राति तमाम देखा जो जो छात्र छात्री मैंने रही थे ये भाव में जिलापा जो कार्यालय सम्मुखें से धारणा देते प्रतिवाद करते आज दिन तमाम ये जारी रही है और बर्तमान सुधा आपको रातिर चित्र देखा राति में सामान ढंग से जो छात्र छात्री रही से प्रतिवाद करे आलोचना करवा आम सहित किसी छात्र सब आलोचना करवा सहित जे राति तमाम आपणकर आंदोलन जारी रही तो कौन दाबी रही केते दिन एमती राति तमाम आपसबे कारण आपने वर्तमान पाठ पढ़ा कथा छोट छोट पिला मनीष करवा कथा भविष्य शिक्षा देवा कथा कि भितर आपे आंदोलन आज बस दिन एमती आंदोलन बस जिते जाए आमको आम जेन्युन जमी कोर्स टायर्ड नई से जाए आम एम स्ट्राइक कर रही आमको आम हक लड़ुचु आम आम हक जे जाए न मिले आम एम बस रही दिन हो रात होती दरकार पड़े एमती बर्ष बर्ष भी बस पार टे भाई कथा के राति तमाम एमती आंदोलन रोक केते दिन आंदोलन जारी रोक कौन निष्कर्ष के बाहर कि किसी आलोचना कले आपजिस्टर हूँ जिला प्रशासन हूँ कि किसी आलोचना कले के समाधान हम समस्ते खाली ये आश्वासन दे चलते कितु आम कर्स जपर्यंत एड न होपर्यंत आम ये बस रही जिते दिन होते राति हो आम ये बस रही जपर्यंत आम कर्स एड न होबे कर्स एड हम से आम ये उठबू निश्चित भविष्य उपर गोटे आप बड़ प्रश्नवाची उठू कि जो आप एडमिशन नाक आसी से समय आपको अवगत कराई कारण आज आपको रजिस्टर कहे आम पे सब अवगत थे आमर बर्तमान सुधा से भाई लिस्ट में कौन उठी ना तेनाली अवगत थे आप जाते विषय किसी अवगत कराही नाला आम जानूँ इंटीग्रेटेड बीएड एमएड मैंने बीएड प्लस एमएड मैंने बीएड एलिजिबिलिटी प्लस एमएड एलिजिबिलिटी सब मिल आमको कितु एवं से कहते प्रियमूल जदि भूल अच्छे करेक्शन कराऊ ये आमर ओडिशा सरकार कहुची जे आमर केंद्र सरकार भूल तो केंद्र सरकार कहुची ओडिशा सरकार आम कोर्सटा किए कर जो आम सिलेबसटा सिलेबसटा किए कर राज्य सरकार कर तो राज्य सरकार जदि जान नाला सिलेबस कहीं करूला बीएड को लेकिन पुणी ताकू जो आमर इमर जो टीचरशिप इे इंटरनशिप स्कूल इंटरनशिप दिखाई है स्कूल इंटरनशिप दिखाई मैंने कौन बीएड कोर्स एड हो तो बीएड प्लस एमएड अच्छी निश्चित भाव में कौटना कौटी गोटे कर्तृपक्ष भूल अच्छे जो छात्र छात्री अभियोग रही है कौटना कौटी गोटे कर्तृपक्ष भूल अच्छी जहाँपाई पिला सफर होगाक पड़ी और सब बड़ कथा जदि बा आलोचना करूँ निष्कर्ष बाहर आते पर्यटन निष्कर्ष न बाहर से आंदोलन जारी रोक वर्तमान सुधा से भाई कौन निष्कर्ष बाहरी पानी आई देखा जी आज को लगे दुई राति मैंने जो छात्र छात्री रही धारणा बसी जिते पर्यटन दाबी न पूरण हम से पर्यटन से राति तमाम जारी रखिए जो आंदोलन रही जारी रखिए जिते पर्यटन दाबी पूरण न हो बालेश्वर कैमरामैन सुनील दत्त सहित सतीश सेनापति न्यूज 18 ओडिया गंजाम जिला बड़गड़ थाना तथा सेरगड़ ब्लक्र बारसिंगी गांव में हत्या गत रात्रि कविता सेठी नामक जड़े बहित महिला मृत्यु घटी कौन एक धारुआ अस्त्र तंटी काटी हत्या करापड़ तेज हत्याकांडर असल कारण अस्पष्ट रही बड़गड़ और सेरगड़ पुलिस घटनास्थल में पहंच घटनार तदंत आरंभ कर तेज घरे समय हत्याकांड घटी जमापड़ डिसेंबर पहिलारू आउ निस्तान नहीं कागजपत्र ठीक न थाए गाड़ी चलाइबार मजा आउ रहिबोनी टेंशन बढ़ाई देछि मोटा फाइन रो भय तेणु पुणी थरे चेंछंती चालक सड़क परिवहन ऑफिस खोलिबा पूर्वरू लोकंकर लंबा लाइन धाड़ी छिड़ा होई नयांत भी होउछंती केतेक निजर दोष स्वीकार करथिबा बळे आउ केतेक कहिछंती जहां व्यवस्था होइछि ताहा जथेष्ट नहि टेंशन बढ़ाई डेडलाइन
ତେଣୁ ପୁଣି ଥରେ ଲୋକେ ବାଉଳା, ଅଫିସ ନ ଖୋଲୁଣୁ ଆରଟିଓରେ ଲମ୍ବା ଲାଇନ, ଗାଡ଼ି କାଗଜପତ୍ର ଠିକ୍ କରିବାକୁ ମିଳିଥିଲା ତିନି ମାସର ସମୟ, ହେଲେ ତିନି ମାସ ଢିଲା ମାରିବା ପରେ ଏବେ ପୁଣି ଥରେ ଚେଇଁଛନ୍ତି ଚାଳକ। କାହାର ଡିଏଲ୍ ନାହିଁ ତ କାହାର ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ତେଣୁ ଲର୍ଣ୍ଣର ଲାଇସେନ୍ସ ଓ ଲାଇସେନ୍ସ ରିନ୍ୟୁ ଓ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଭୁବନେଶ୍ୱର ଆରଟିଓ ଏକରେ ଲମ୍ବା ଲାଇନ। ଅଫିସ ଠାରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ଲୋକଙ୍କ ଧାଡ଼ି, ଅଫିସ ଆଗରେ ଛିଡ଼ା ହେବାକୁ ସ୍ଥାନ ନାହିଁ, ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ଠାରୁ ଆରମ୍ଭ କରି ଆରଟିଓ କର୍ମଚାରୀ ବି ନାକେଦମ। ସେପଟେ କିଛି ଆବେଦନକାରୀ ନିଜର ଭୁଲ ପାଇଁ କଷ୍ଟ ହେଉଥିବା କହିଥିବା ବେଳେ ଆଉ କେତେକଙ୍କ କହିବା ହେଲା ଆଉ ଟିକେ ସୁବିଧା ଦରକାର। ଓଡ଼ିଆ ଲୋକ ସେମିତି ଡେରି ଡେରି କାମ କରୁ, ଆମର ଫାର୍ଷ୍ଟ କଥା ହେଲା ଆମର ଭୁଲ, ଦ୍ୱିତୀୟ କଥା ହେଲା ମୋର ରିନ୍ୟୁଆଲ୍ କରିବାର ଥିଲା, ଛଅ ମାସ ହେଲା ପଳେଇଛି, ମୁଁ ଆରାମରେ ଚଲଉଛି ତ ଚଲଉଛି, ଆଜି ଆସିଲି କରିବାକୁ, ମୋର ଭୁଲ ଯୋଗୁଁ ମାଇଛି, ମୋତେ କିଛି ଅସୁବିଧା ନାହିଁ, ନଅଟାରେ ଆଇଛି, ଲାଇନ୍ରେ ଲାଗିଛି, ଆରାମରେ ଭିତରେ କାମ ହେଉଛି। ସେଇଟା ତ ଠିକ୍ କଥା ଯେ ସମସ୍ତଙ୍କ ସମୟ, କିନ୍ତୁ ଯଦିଓ ଆମେ କରିନି ସେଇଟା ଆମ ଭୁଲ, ଫାର୍ଷ୍ଟ ଆମେ କରିବା କଥା ଆମର ଜିନିଷଟା, ଯଦି ଏବେ ରୁଲ୍ ହେବା ପରଠୁ ଆମେ ସବୁ ସମସ୍ତେ ଗୋଟେ ସମୟରେ ଆସିବେ ତ ପ୍ରୋବ୍ଲେମ୍ ହିଁ ହବ ହିଁ ହବ। ସେପଟେ କଟକ ଆରଟିଓରେ ବି ଲୋକଙ୍କ ବାହାଘର ବେଳେ ବାଇଗଣ ରୁଆ ନୀତି, ଅଫିସ ଖୋଲିନି ହେଲେ ନିଜ କାମ ଆଗେ କରାଇ ନେବା ପାଇଁ କାଉଣ୍ଟର ଆଗରେ ଲମ୍ବା ଧାଡ଼ି, ଆଉ ଅଫିସ ଖୋଲିଲା ବେଳକୁ ଅସମ୍ଭାଳ ଭିଡ଼, କାର୍ଯ୍ୟବ୍ୟସ୍ତତା ଅବହେଳା ଓ ଆରଟିଓରେ ଲମ୍ବା ପ୍ରକ୍ରିୟା ଯୋଗୁଁ କାଗଜପତ୍ର ହୋଇପାରିନଥିବା ଲୋକେ କହୁଥିବା ବେଳେ ଏବେ ଭିଡ଼ର ଫାଇଦା ଉଠାଇବା ଆରମ୍ଭ କଲେଣି ଦଲାଲ, କାମ କରାଇଦେବା ନାଁରେ ଲୋକଙ୍କ ଠାରୁ ଅର୍ଥ ହଡ଼ପ କରୁଛନ୍ତି, ତେଣୁ କେତେକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପ୍ରାଇଭେଟ ସେକ୍ଟରରେ କାମ କଲାରେ ଛୁଟି ମିଳିବା ଟିକେ କଷ୍ଟ ହୁଏ, ଏଇଟା ଗୋଟେ ଦିନ ଛୁଟି ନେଇକି ଆସିବାକୁ ବି ବହୁତ କଷ୍ଟ ହେଉଛି, ଆଉ ସେ ଯୋଗୁଁ ସେଇଟା ବି କିଛିଟା କାରଣ, ଆଉ କିଛିଟା ନିଜର ବି ଅବହେଳାଟା ରହିଯାଇଛି। ମୁଁ ଗାଡ଼ି ଯେଉଁଦିନରୁ ଶିଖିଲି ସେଇଦିନ ଡିଏଲ୍ ଆପ୍ଲାଏ କଲି, ତେଣୁ ଆମେ ନିଜେ ସତର୍କ ହେବା ଦରକାର, ଗାଡ଼ିଟା ଚଲାଇଲେ ଡିଏଲ୍ଟା ଆମେ ନିହାତି କରିବା, ତେଣୁ ସବୁ ଜିନିଷ ମୁଁ ଆଗୁଆ କରିଦେଇଛି, କେବଳ ପଲ୍ୟୁସନ୍ ଆମର ବାକି ଥିଲା ତାକୁ ବି କ୍ଲିଅର୍ ହେଇଯାଇଛି। ତିନିଟା ଦଲାଲ ଧରିଛୁ, ଆଉ ସେମାନଙ୍କୁ ଆମେ ଅଲରେଡ଼ି ସେଠି ଆମର ଲୋକ ଜଗିକି ରହୁଛନ୍ତି କି ଯେଉଁ ଲୋକ ଦଲାଲି କରିବେ ତାଙ୍କ ଉପରେ ଆକ୍ସନ୍ ହେବ। ଏକ ତାରିଖରୁ ଯେଉଁ ଆପଣ କହୁଛନ୍ତି କି ନୂଆ ଆଇନ ହିସାବରେ ଆଉ ଟ୍ରାଫିକ୍ର ଇନ୍ଫୋର୍ସମେଣ୍ଟ ଆରମ୍ଭ ହେବ, ସେ ଅଲରେଡ଼ି ଆମେ ରେଗୁଲାର ଇନ୍ଫୋର୍ସମେଣ୍ଟ ବି କରୁଛୁ। ସେପଟେ ପୁରୀ, ନୟାଗଡ଼, ଜଗତସିଂହପୁର ଭଳି ଅନ୍ୟ ସ୍ଥାନରେ ବି ଆରଟିଓରେ ଲୋକଙ୍କ ଭିଡ଼, ଲମ୍ବା ଲାଇନ୍ରେ ଦିନ ତମାମ ଠିଆ ହେଉଛନ୍ତି ଲୋକେ। ସରକାର ବ୍ଲକରେ କ୍ୟାମ୍ପ କରିବାକୁ ଘୋଷଣା କରିଥିବା ବେଳେ ଏଯାଏଁ ତାହା ହୋଇନଥିବା ଅଭିଯୋଗ ହୋଇଛି, ହେଲେ ନିୟମ ମାନିବାକୁ ସେମାନେ ପ୍ରସ୍ତୁତ ଥିବା କହିଛନ୍ତି। ଏ ନିୟମ କାନୁନ ସବୁ ଆଗରୁ ଥିଲା, ଏହା ହେଲା କାର୍ଯ୍ୟକାରୀ ହେଉନଥିଲା, କିଏ ଲାଞ୍ଚ ମାଞ୍ଚ ନେଇ କାମ ଚଳାଉଥିଲେ, ଏ ନିୟମଟା ଯେତେ ଶୀଘ୍ର ଭଲ ହେବ, ଆମେ ସ୍ୱଚ୍ଛତା ହେବ, ଆମେ ବହୁତ ଖୁସି ହେବୁ। ଆମ ଲାଇନ୍ ପଡ଼ିଲାକୁ ଆମେ ଦୂର ବାଟରୁ ଆସୁଛୁ, ଫେରିକି ଚାଲିଯାଉଛୁ, କିନ୍ତୁ ଯଦି ସରକାର ଆଉ ଷ୍ଟାଫ୍ ବଢ଼େଇଥାନ୍ତେ ଭଲ ହୁଅନ୍ତା, ନଚେତ ବ୍ଲକ ସ୍ତରରେ କରି ଯଦି ପଞ୍ଚାୟତ ମାଧ୍ୟମରେ ଦିଅନ୍ତେ ତାହେଲେ ଆମେ ସବୁ ଉପକୃତ ହୋଇପାରନ୍ତୁ। ଫାଇନ୍ ପ୍ରବଳ ଫାଇନ୍ 5,000-10,000 ଫାଇନ୍ ଦେଇ ଡିସେମ୍ବର 1 ଏଇଟା ସବୁ କଡ଼ାକଡ଼ି ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗୁ କରୁଛି, ତେଣୁ ସେଥିପାଇଁ ପ୍ରବଳ ଗହଳ ଲାଗିଛି। ଏବେ ହେଲମେଟ, ସିଟ୍ ବେଲ୍ଟ, ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥାବାର୍ତ୍ତା ହେବା, ରଙ୍ଗ ରୁଟ୍ ଏବଂ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଲୋକଙ୍କଠାରୁ ଆଦାୟ ହେଉଛି ଜରିମାନା। ହେଲେ ଗାଡ଼ିର କାଗଜପତ୍ର ନଥିଲେ ଆସନ୍ତା 1 ତାରିଖରୁ ମୋଟା ଫାଇନ୍ ଦେବେ ଗାଡ଼ି ଚାଳକ ଓ ମାଲିକ। ନୟାଗଡ଼ରୁ ନବକିଶୋର ମିଶ୍ର, ଜଗତସିଂହପୁରରୁ ପିନାକୀ ମହାନ୍ତି, ପୁରୀରୁ ଅକ୍ଷୟ ମିଶ୍ର, କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ମାନସ ମିଶ୍ର, News18 ଓଡ଼ିଆ। ଧାନ କିଣା ଆଳରେ ଚାଷୀଙ୍କର ହକ୍ ଖାଉଛନ୍ତି ମିଲର, ଟ୍ରାନ୍ସପୋର୍ଟିଂ ବାବଦରେ ଚାଷୀଙ୍କର ପାଖକୁ ଆସୁଥିବା ସରକାରୀ ଅନୁଦାନ ମିଲର ନେଉଛନ୍ତି, ଏଭଳି ଅଭିଯୋଗ କରିଛନ୍ତି ସମ୍ବଲପୁର ଜିଲ୍ଲାର ଚାଷୀ। ମିଲ୍ ହାଣ୍ଡେଲିଂ ନାଁରେ ମିଲର କରୁଥିବା ଦୁର୍ନୀତିର ତଦନ୍ତ କରାଯାଉ ବୋଲି ଦାବି ହୋଇଛି। ଧାନ କିଣାକୁ ନେଇ ବିବାଦ ଥମିବାର ନାଁ ନେଉନି, ଟୋକନ ବ୍ୟବସ୍ଥା ପରେ ଏବେ ଚାଷୀଙ୍କୁ ଅଖା ଯୋଗାଣ ଏବଂ ଟ୍ରାନ୍ସପୋର୍ଟିଂରେ ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ସମ୍ବଲପୁର ଜିଲ୍ଲାରେ ମଣ୍ଡି ହ୍ୟାଣ୍ଡଲିଂ ନାଁରେ ମିଲ୍ ମାଲିକ ସେମାନଙ୍କ ସରକାରୀ ପାଉଣାକୁ ଚଳୁ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ମଣ୍ଡିକୁ ଚାଷୀ ଧାନ ନେଇଥାନ୍ତି, ଆଉ ସେଠାରୁ ମିଲ୍ ମାଲିକମାନେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଦେଇ ମିଲ୍କୁ ଧାନ ନିଅନ୍ତି, ହେଲେ ଏବେ ଚାଷୀ ନିଜେ ମିଲ୍କୁ ଧାନ ନେଇଯାଉଛି। ସେହିପରି ଟ୍ରାନ୍ସପୋର୍ଟିଂ ପାଇଁ ଚାଷୀଙ୍କୁ ସରକାରୀ ଅନୁଦାନ ମିଳୁଥିଲେ ହେଁ ତାକୁ ମିଲ୍ ମାଲିକ ହଡ଼ପ କରୁଥିବା ଅଭିଯୋଗ ହୋଇଛି। 10 କିଲୋମିଟର ଭିତରେ 18 ଟଙ୍କା ଦେଉଛନ୍, ତାପରେ ଆଉ ସିଆଡ଼କେ କିଲୋମିଟର ପିଛା ଅଧିକା ହେଲା, କିଲୋମିଟର ପିଛା ଟଙ୍କାଟେ ଦେଉଛନ୍ ବୋଲୁ ମିଲ୍ ବାଲା, ତାର ତୁ ଜବ ବେଶୀ ପାଉଥିବ, ଆମକୁ ଆଉ କେନୁ ସେଟା ଦେଉଛନ୍, ଆମକୁ ଆମେ କହିଲେ ବି ନାଇଁ ମିଲେ କି ଚାହିଁଲେ ବି ନାଇଁ ମିଲ୍ବାର୍।
ଆମେ ଲୋଡ୍ ଅନଲୋଡ୍ ସବୁ ଇନୁ କରି କରି ନେଉଛୁଁ ବେଲେ ଆମକୁ ଯେନ୍ ପଇସା ଟେକା ଦେଉଛେ ଆମର ହାତକେ କେନ୍କେ ଆଉଛେ ସେଟା ମିଲର୍ ବାଲାରେ ପାଉଛନ୍ ଅଧିକା ପଇସାଟା ଡାଇରେକ୍ଟ ଆମନୁ ଯଦି ଗଭର୍ଣ୍ଣମେଣ୍ଟ ଆମନୁ ସେ ଯେତିକି ମିଲର୍ ବାଲକୁ ଦେଉଛନ୍ ସେ ପଇସାଟା ଯଦି ଆମକୁ ଦେତେ ବେଲେ ଆମେ ସମସ୍ତେ ଖୁସି ହେତୁଁ ଚାଷୀ ଭାଇମାନେ ସବୁ ଫାଇଦା ସେମାନେ ଯାଉଛନ୍ କିନ୍ତୁ ଆମେ ଯେନ୍ ଡାଇରେକ୍ଟ ନେଉଛୁଁ ସେ ଫାଇଦା ବି ସେମାନେ ଉଠେଇ ଦେଉଛନ୍ କିଛି ପ୍ୟାକିଂ ରିପ୍ୟାକିଂ ନାଇଁ ହେଇକିରି ବି ସେ ପଇସାଟା ଉଠେଇ ଦେଉଛନ୍ ଆମକୁ କିଛି ଡାଇରେକ୍ଟ ପଇସା ଆମେ ଲାଭବାନ ହେତୁ କିଛି ପଇସା ଆମକୁ ଆମର ଚାଷୀମାନଙ୍କର ବି ବାହାରତା ଚାଷୀଙ୍କ ଏହି ସଙ୍ଗୀନ ଅଭିଯୋଗ ନେଇ ସମ୍ବଲପୁର ଜିଲ୍ଲାର କିଛି ମିଲ୍ ମାଲିକ ଓ ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଏ ନେଇ କିଛି ସ୍ପଷ୍ଟ ପ୍ରତିକ୍ରିୟା ମିଳିନଥିଲା ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇ ଯୋଗାଣ ଅଧିକାରୀ କହିଥିଲେ କି ପୁରା କ୍ରମକୁ ବୁଝାଇବା ସମୟ ଲାଗିବ ସେହିପରି ମିଲ୍ ମାଲିକଙ୍କ କହିବା କଥା ସବୁ କାମ ସରକାରଙ୍କ ନିୟମ ଅନୁସାରେ ଚାଲିଛି ତାର ଗୋଟେ ହିସାବ ଅଛି ଆପଣ ଆସନ୍ତୁ ସେ ଅନୁସାରେ ମୁଁ ବୁଝିପାରିବି ଅଫିସରେ ବହୁତ ଗାଇଡ୍ଲାଇନ୍ ଅଛି ଆମର ସିଷ୍ଟମଟା ସେଟା ଏବେ ସେଟା କହି ହେବନି ମିନିମମ୍ 22 ଟଙ୍କା ଆରୁ 22 ଟଙ୍କା ଆରୁ ତାପରେ ଯେନ୍ କିଲୋମିଟର ପ୍ରତି କେତେ 40 ପଇସା ପରେ ସେ ସୂତା ଖର୍ଚ୍ଚ ଅଛି ଆପଣଙ୍କର ଲୋଡିଂ ଅଛି ସେ ନିୟମ ଦେଖିଲେ ତ ଆରୁ ସେଟା ଆମେ ନେଇ ନେବାର କଥା ଡାଇରେକ୍ଟ ମୋତେ ଆପଣ ଅଫିସିଆଲି ପଚାରିବାକୁ କହି ନ ପାରିବା କିଛି ନା ଧାନ କିଣାବିକାକୁ ସ୍ୱଚ୍ଛ କରିବା ପାଇଁ ସରକାର ଟୋକନ ବ୍ୟବସ୍ଥା ଆରମ୍ଭ କରିଛନ୍ତି ତେବେ ଟ୍ରାନ୍ସପୋର୍ଟିଂ ଓ ଅଖା ଯୋଗାଣରେ ହେଉଥିବା ଦୁର୍ନୀତିକୁ କେମିତି ରୋକାଯିବ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ ନ୍ୟୁଜ୍ 18 ଓଡ଼ିଆ ମଣିଷ ମରିଗଲେ ପାଉଁଶ ହେବ ଶରୀରର ସବୁ ଅଙ୍ଗ ଜଳିପୋଡ଼ି ପାଉଁଶ ହୋଇଯିବ ହେଲେ ଶରୀରରୁ କିଛି ଅଙ୍ଗ ଯଦି ଦାନ କରାଯିବ ତେବେ ତାହା ଅନ୍ୟମାନଙ୍କର ଜୀବନ ବଞ୍ଚାଇବାରେ କାମରେ ଆସିବ କିଛି ଲୋକ ଦେଖିପାରିବେ ନୂଆ ଦୁନିଆ ଅଙ୍ଗଦାନ ପାଇଁ ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରିବାକୁ ମଦର ଅନୁଷ୍ଠାନ ଏବଂ କେୟାର ହସ୍ପିଟାଲ ପକ୍ଷରୁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ ଯେଉଁଥିରେ ଯୁବପିଢ଼ିଙ୍କୁ ଫୋକସ୍ କରାଯାଇଥିଲା ଅଙ୍ଗଦାନ ପାଇଁ ଯୁବପିଢ଼ି ଆଗେଇ ଆସନ୍ତୁ ବୋଲି ଆହ୍ୱାନ ଦିଆଯାଇଥିଲା ଓଡ଼ିଶାରେ ଯେଉଁ ସବୁ ସଚେତନତା ଆମମାନଙ୍କ ଭିତରେ ନାହିଁ ମରିବା ପରେ ଆମକୁ ଅର୍ଗାନ୍ ଗୋଟେ ଡୋନେଟ୍ କରିବା ପାଇଁ କୁହାହେଉଛି ଜଣଙ୍କର ଲାଇଫ୍ ସେଭ୍ କରିବା ପାଇଁ ଆଉ ଜଣେ ଯିଏ ବଞ୍ଚିଛନ୍ତି ତାଙ୍କୁ ଟିକେ ଗୋଟେ ବେଟର୍ ଲାଇଫ୍ ଦେବା ପାଇଁ ଜୀବିତ ଅବସ୍ଥାରେ ଆମେ ୟୁଜୁଆଲି କିଡ଼ନୀ ଦେଇପାରିବା ପାର୍ଟ ଅଫ୍ ଲିଭର୍ ଦେଇପାରିବା କିମ୍ବା ବ୍ଲଡ଼୍ ଦେଇପାରିବା କିନ୍ତୁ ଆମେ ମଲା ପରେ ଆମେ ସବୁକିଛି ନିଜର ଡୋନେଟ୍ କରିପାରିବା ଆମ ଶରୀର ଆମେ ମରିଗଲେ ତ ପାଉଁଶ ହୋଇଯିବ ଆଉ କିଛି ନାହିଁ କିନ୍ତୁ ଆମର ଯଦି କିଛି ଶରୀର ଭିତରେ ରହିଥିବା ଅସ୍ଥି ମଜା ଅଙ୍ଗ ପ୍ରତ୍ୟଙ୍ଗ ଯାହା ରହିଛି ଯଦି ଅନ୍ୟ କୌଣସି ମଣିଷରେ କାମରେ ଆସିପାରିବ ଏଇଟା ଗୋଟେ ମହାଦାନ ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା ନମସ୍କାର।